ଗାଇସ୍ ଜୟ ଜଗନ୍ନାଥ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ ତ ମୁଁ ଏବେ ଗାଡ଼ି କରିଛି ବ୍ରହ୍ମେଶ୍ୱର ଶନି ମନ୍ଦିର ଆଉ ତା ସହିତ ଯାଉଛି କଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇମି। ଚାଲନ୍ତୁ ଆମେ ଯିବା ଛକକୁ। ଆଉ ଏଇ ଭିଡ଼ିଓରେ ଲାଷ୍ଟକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବା କଣ ହଉଛି ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଛକ କତିକି ଗଲା ପରେ ଦେଖିବା ମୁଁ କାହା ସହିତ ଯାଉଛି କଣ କରୁଛି ନାହିଁ। ମାନେ ମୁଁ ଏବେ ଗାଡ଼ିରେ ଯାଉଛି ଆଉ ଦେଖୁଛନ୍ତି ଆମେ ସ୍କୁଟିରେ ଏବେ ଯାଉଛୁ ଆଉ କୁଆଡ଼େ ନା ଶନି ମନ୍ଦିର ଯାଉଛୁ। ଚାଲନ୍ତୁ ଆମେ ଯିବା ସେଠି ଦର୍ଶନ କରିବା, ଦର୍ଶନ କରିକି ଆସିବା। ଗରମ ହେଉଛି ମାନେ ଠାକୁରଙ୍କ କତିରୁ ଆସିକି ମାନେ ମୁଁ ଖାଇ ଦେଇକି ଟିକେ ଆମ ବେଲ ଗଛ ମୂଳେ ବସିଛି। ଆପଣମାନେ ତ ଦେଖିପାରୁଥିବେ ମାନେ ମୋ ଦେହରୁ ମାନେ କେଉଁ ରେଟ୍ରେ ଝାଳ ବୋହୁଛି। ଆଉ ମାନେ କେତେ ଜୋର ବି ଖରା ବି ଜୋର ହେଉଛି। ଆଜି ମୁଁ କ'ଣ ଶୁଣିବା ପାଇଁନି 3ଟା ଖଣ୍ଡେ ବେଳେ ବର୍ଷା ହେବ ବୋଲି। ଚାଲନ୍ତୁ ଆଜି 3ଟା ଖଣ୍ଡେ ବେଳକୁ ଅପେକ୍ଷା କରିବା। ଆଉ ଆଜି ତ ଖାଇବାକୁ ହେଇଥିଲା କ'ଣ ନା ଭାତ, ଡାଲମା, ଶାଗ, ଆମ୍ବ ଲଗେଇକି ଖାଇଦେନୁ। ବୋଉର ମୋର ଖାଇଦେନୁ। ଆଉ ସୁମି ଦେଇ କହିଥିଲେ ଯେ ଯିବାକୁ ମଙ୍ଗଳା କତିକି, କିନ୍ତୁ ଗଲିନି। ଏ ଯେଉଁ ଖରା ହେଉଛି ମାନେ ମୋ ଦେହ କ'ଣ ହେଇଯାଉଛି ବୋଲି ମୁଁ ଗଲିନି। ଆଉ ଚାଲନ୍ତୁ ମାନେ ବୋଉ ଆସୁ ମାନେ ବୋଉକୁ କ'ଣ ପଚାରିବା ଦେଖିବା ବୋଉ କ'ଣ କହିବ। ହେଲାଣି ଏବେ ଟାଇମ୍ ହେଇଯାଇଛି କେତେଟା ନା 2ଟା ଟାଇମ୍ ହେଇଯାଇଛି। ଆଉ ଏବେର ଭିଉ ତ ଏବେ କହିବାକୁ ଗଲେ କ'ଣ ନା କାଉଁଳିଆ କାଉଁଳିଆ ପାଗ, ପବନ ସୁଲସୁଲିଆ ଦେଉଛି। ଆଉ ଭିଉ ତ ବର୍ଷା ପାଗ ଭିଉ ଅଛି, କିନ୍ତୁ ବର୍ଷା ହେବନି କାହିଁକି ନା ବର୍ଷା ଛାଡ଼ିଗଲା। ଆଉ ଦେଖିପାରୁଥିବେ ତ ମୁଁ ଗୋଟେ ହାଫ୍ ଗଞ୍ଜି ନାଇ ଦେଇଛି, ଗାଧୋଇ ବି ସାରିଲିଣି। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ ଏଇ ଭିଉକୁ ମାନେ ଏନ୍ଜୟ ଆପଣମାନେ କରିପାରୁଥିବେ କି ନ କରିପାରୁଥିବେ। କିଏ ତାର ଖରାରେ ଆଉ ଖରାରେ କିଏ ଖଟୁଥିବ ତ କିଏ କେଉଁ ଟାଇପ୍ର ଖଟୁଥିବ ମୁଁ ତ କହିପାରିବିନି। ଅବଶ୍ୟ ଯାହା ହଉ ଆଜି ଟିକେ ଯାହା ହଉ ଖରା ନାହିଁ। ମୋ ଜାଣିବାରେ ଆଜି ଖରା ନାହିଁ। ଆଉ କୁଆଡ଼େ ଖରା ହେଉଛି ଆପଣମାନେ ଆଜି କମେଣ୍ଟ କରିକି ଏଇ ଭିଡ଼ିଓରେ କୁହନ୍ତୁ। ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୋର ଭ୍ୟୁ କିଛି ଦେଖାଇ ଦେଉଛି କେଉଁ ଭଳିଆ ଅଛି।